हाय फ्रेंड्स, वेलकम बैक टू अनदर ब्लॉग स्माइल विथ मनर। आपन मानको बहुत बहुत स्वागत। हाउ एड मु वॉइस ओवर देबि ने आपन देखो दु कोन चली जी ए आगर टीवी अछि। को देखो दु डाइनिंग टेबल ऊपर से टीवी लगे दे कि डेली से खाए। बट देखो दु से बेबी आसला पर कोठी आसी खाउ छी। बेबी जोठी जो रूम रे सोई बि छोई छी सेड देखिबा सेड खाए बोली तारो बरात होता को हमें सेड खाया को देछु। आउ एठी माने लागि पड़चंदी फैन दबु न दबु तो चल डिस्कशन सब मस्त घेरी पड़ी तारी चारिपटे आम बस छु। बेबी आसला पर मान कि समय पर यहाँ तो मुझे टायर्ड हो जाती बेबी को आणिकी सका टे जल्दी भी उठी थी तो से मोर सोई आ बेबी भी तार सोई आमे खाली ता पचर एमती एक्साइटेड लगे खाली सी जी आम सा खेल खाली तक डाकि दौ उठुनु चाहूनु छुना बेबी उठे अना टिके मामा बाबा तक डिस्कसन कर फैन बाबा कौटी बाजी कौटी उपरक शैया तलू शैया तो यहाँ ही चलिए आम घर एना बहुत वर्ष पर आम पाखे गोटे न्यू बॉर्न बेबी तो तेणुक आम समस्ते पूरा पगला पगला बेबी पे सत दिन से आम सागर उठिका खेल बुल लगी जन्म छुआ चाह ठीक से कितना बट आम तागे लगे कू मैडम तो कौन आई टी लगे घंटा घंटा बस खाइबा पिला से आस बेबी रूम खाला तो खाई पी रेस्ट नापर हो संध्या टाइम देखु तपा जा हाट रु तुरंत बेबी आसवर किसी घंटा पर घर को संध्या ही आसला तो तुरंत जाइए नहीं आखि आप वेलकम के डब्ल्यू गली पड़ला तो ये घर सेटिंग ठीक से ना मैंने अठापटा कांथर लगे खराब हो जाए जो लगे बेलू खसी खसी पड़े तो सरला तो वेलकम आपा जाए अएल क्लथ गोटे नहीं आटूर आ गए मशारी सुंदर मशारी कहले मो पु को मशा फसा कामुड़ दब आऊँ गोटे हाटर तुरंत संध्या हो हौ मशा पल आसवे घर को ना एमती दिन में गोटे गोटे मशा हूँ तो तेणुक नहीं आसे वर्षा मैडम ये सानिटाइज कर बिलकुल भी बिलकुल भी भूलू ना सानिटाइज चली तार अएल क्लथ है सब सानिटाइज पर फैन में भलसे सुखेदेबू जमी सानिटाइज स्मेलटा उड़ीजर बेबी मशारी भितर आराम करेंगे। तो एपटे आम चली संध्या बेलर चा फा पिया सरला मोटी अटा चकटिक रेडी कले कौन रात खाइबा बनईबी तो ए घर माहौल पूरा खाली कौन आई वर्णना कर वर्णना कर पार्नि खाली आम बेबी पाखे तार चारिपटे आम खाली मंडराचु तारी चारिपटे केत चाहब कि सीए तो एवं न्यू बर्न बेबी चबीश घंटार कोड़े घंटा कि बेसी शौच बर्षा से बेसी शौच आहरी ना बहुत शौच बट आम पूरा कांगाड़िया पर चारिपटे हूँ आउ कूटी बेबी आस बोली पूरा मानने सुपर सुपर एक्साइटेड खाली नाचुची डेउची ताको कौन मानने भितर ताको कौन तार फिलिंग से ही जापार कारण दीदी बनी सुनी भाई आई तार आउ राखी टाइम ने ना बहुत मन दुख करे कि मुझे राखी बांधि पारि जो जो को राखी बांधि पारि मुझ करी जे जो मोर एत दूर अच्छी स्पेशली वर्षा को बांधि पारती सब बड़े राखी भाई मान पाख मान भाई मान हाथ में हाँ थे बांधे गाँव को जाइए तो जी पसिबुल हुए कि बांधि पारती पाखे कुन्नी कंडेटे मिलगला कुन्नी कंडेटे मिलगला राखी बांधिया दी भौणी को आ सब पठे दिया हुए आजो जो को भी बांधि पारती थे जोजो को बांध ना ना बांधि पार कांदा जेजे छोटा कांदा आ लास्ट इयर ये गला राखी बांधि पार ना क्या तो जाओ पाखर गोटे कंडे भाईटे सब दे बांधे
ଚା ଆମେ ପିଇନଥିଲୁ, ମୁଁ ଅଟା ଟିକେ ଫଟାଫଟ ଚକଟି ଦେଇଛି। ମୁଁ କହିଲି ଜଲ୍ଦି ଚିନୁ ଖାଇବ, ଭୋକ ହବ, ତାପରେ ସେଇଥିପାଇଁ ଅଟାଫଟା ଚକଟି ଦେଲି। ଆଉ ଆମର ଚା ପିଆ ଚାଲିଛି, ଚା ଜଳଖିଆ, ତା ଭିତରେ ଧୂମ ସାରା ଗପ ସରିନି ଏଯାଏଁ। ଏମିତି ବେବିକି ଏଇଠି ଶୋଇବା, ଏଇଆ କରିବା, ସେଇଆ କରିବା, ଆମର ଚାଲିଛି ପୁରା ଡିସ୍କସନ। ଆଉ କୁହୁ ବର୍ଷା ବିଲକୁଲ ବି ବେବିର ପାଖ ଛାଡ଼ୁନାହାନ୍ତି। ତ ଏଇଟା ଲିସା ଆଣିକି ଆସିଥିଲା ହସ୍ପିଟାଲକୁ, ଏଇ ଆପଲ୍ ଜୁସ୍ଟା, ତ ଏଇନା କାଶ ଫାଶ ସବୁ କମିନି ନା, ତ ଆମେ ତାକୁ ଫ୍ରିଜ୍ରେ ରଖିଦେଉଛି। ଚାଲନ୍ତୁ ଚା ଏନ୍ଜୟ କରିକିରି ବେବି ସହିତ ଏନ୍ଜୟ କରିବା। କୁହୁ କୁହୁ ବହୁତ ବହୁତ ଖୁସି। ତ ଆଉ ଆଉ ଏଇଟା ନେଇ ଆମେ ଅନଲାଇନ୍ରୁ ତାର ଅର୍ଡ଼ର କରିଛୁ କେତେଟା, ବଟ୍ ସେଇଟା ପହଞ୍ଚିବାକୁ ଲେଟ୍ ହେଉଛି ବୋଲି ତା ପାପା ଯାଇ ସାଙ୍ଗେ ସାଙ୍ଗେ ହାଟରୁ ଏଇଟା କିଣି ଆଣିଲେ। ଛୋଟ ପିଲା ଯାହା ହେଲେ ବି ଡାଇରେକ୍ଟ ଫ୍ୟାନ୍ ପବନ ବାଜିବନି, ତ ସେଇ ଆମେ ସେଇ ହିସାବରେ ତାକୁ ରଖିଛୁ, ଡାଇରେକ୍ଟ ଫ୍ୟାନ୍ ପବନ ବାଜିବନି। ଆଉ ମାନେ ତା ଉପରେ ମଶାରୀ ଉପରେ କପଡ଼ା ପକାଇ ଦେଉଛୁ, ତା ଭିତରେ ଆମର ବେବି ଆରାମ କରୁଛି। ଆମେ ସବୁ ଚା ଆଉ କୋଉ ତାର ଏଠି ଆପଲ୍ ଜୁସ୍ ପିଉଛି। ମୋତେ ସେ ଆପଲ୍ ଜୁସ୍ ଜମା ଟେଷ୍ଟ ଭଲ ଲାଗେନି, ବଟ୍ ଏମାନଙ୍କୁ ସବୁ ଭଲ ଲାଗେ। ଗ୍ରୀନ୍ ଟି ଭଳିଆ ମଦ ମଦ ବାସ୍ନା ହୁଏ। ତ ଚାଲନ୍ତୁ ସନ୍ଧ୍ୟାରେ କ'ଣ ରୋଷେଇବାସ କରିବି ବୋଲି ଭାବିପାରୁନି, ଫଟାଫଟ ପିଇଦେଲା, ଫଟାଫଟ ପିଇଦେଲା କୋଲ୍ଡ ଡ୍ରିଙ୍କ ଜୁସ୍, ସେଗୁଡ଼ା ତାକୁ ଥଣ୍ଡା ଦିଆ ହେଇନି। ଆପଣମାନେ ବ୍ୟସ୍ତ ହେବନି, ପୁରା ତା ମାମା ଆସିଲା ବେଳଠୁ ବାହାରେ, ଦୁଇଟା ତିନିଟା ବେଳଠୁ ସେ ଆପଲ୍ ଜୁସ୍ଟା ବାହାରେ ଥୁଆ ହେଇଥିଲା, ପୁରା ନର୍ମାଲ୍ କରାହେଇକି ତାକୁ ଦିଆହେଇଛି। ଆଉ କାଶ ଟିକେ ଭଗବାନଙ୍କ ଦୟାରୁ କୁହୁର ଏବେ କମିଛି, ତେଣୁକରି ତାକୁ ବିଲକୁଲ ବି ଆମେ ଥଣ୍ଡା ଫଣ୍ଡା ଜିନିଷ ପିଇବାକୁ ଟୋଟାଲି ଆଲାଓ କରୁନି। ଆଉ ସେ ତାର କୋଶ୍ଚିନ୍ ଉପରେ କୋଶ୍ଚିନ୍ ସମସ୍ତଙ୍କୁ କରିଚାଲିଛି, ପଚାରି ଚାଲିଛି, ଏକ୍ସାଇଟମେଣ୍ଟ ପୁରା ବଢ଼ିଛି ତାର, ଏଇଟା କ'ଣ ସେଇଟା କ'ଣ। ହଉ ଚାଲନ୍ତୁ ସେ ଗପ ତ ଏଇନା ଚାଲିବ। ଆଉ ଆସିଛି ବେବି ଆମର, କୁନୁ ବେବି ଆସିଛି ଆମ ପାଖକୁ, ଆଉ ଭଗବାନ ଦେଇଛନ୍ତି କୁନୁ କଣ୍ଢେଇଟା ଆମକୁ। ଆଉ ତ ଏଇଠି ମୁଁ ଚାଲି ଆସିଲି ରୋଷେଇ କରିବାକୁ, ରୋଷେଇ କରିବି କ'ଣ ହେଲା ନା, ମଝିରେ ଆସିଗଲା ମ୍ୟାଡ଼ାମଙ୍କ ଫୋନ୍, ଏବେ ବାଜିଲାଣି। ମୁଁ ଯେତେବେଳେ ରୋଷେଇ କରୁଥିଲି 8:15:20 ହେଇଗଲାଣି, ତ ମୁଁ କହିଲି କ'ଣ ରୁଟିଟେ ହେବ, ଭଜାଟେ ହେବ, ରୁଟି କ୍ଷୀର ଭଜା ଖାଇବ ଚିନୁ, ଆଉ ଆମେମାନେ ତ ଭାତ ଭାତ ଖାଇବୁ। ଆଉ ମୁଁ କହିଲି କ'ଣ କରିବି, ଏମିତି ଡ୍ରେସ୍ରେ ହିଁ କରୁଥିଲି, ବଟ୍ ମ୍ୟାଡ଼ାମ୍ କହିଲେ ଆମେ ଆସୁଛୁ ହୋଟେଲ୍ ଆସୁଛୁ ରେଷ୍ଟୁରାଣ୍ଟ ଆସୁଛୁ ଖାଇବାକୁ, ଏମ୍ପାୟାର ଯେଉଁଟା ଆଗରୁ ସହିଦରେ ଥିଲା ମେଘଦୂତ, ସେଇଟା ଯେଉଁ ଏମ୍ପାୟାର ହେଇଯାଇଛି ମହିମା ମିଶ୍ରଙ୍କର, ତ ଜାଣିଥିବେ ଆପଣ ସେଠିକି ସେ ଏ ହୋଟେଲ୍ଟା, ତ ଆମେ ସେଇଠି ଯାଉଛୁ ଖାଇବାକୁ, ତମେ ଆସ। ମୁଁ କହିଲି ନା ମୁଁ ରୋଷେଇବାସ କରିନା, ହଁ ମୁଁ କେତେ ସମୟ ଲାଗିବ, ରୋଷେଇବାସ କରିଦେଇକି ଆସ ପାଖଟା। ତ ତେଣୁକରି ମୁଁ ଫଟାଫଟ ଅଟା ଚକଟି ରୁଟି ବେଲି, ବର୍ଷା ମ୍ୟାଡ଼ାମ୍ ରୁଟି ଆଜ ୟୁଜୁଆଲ୍ ସବୁବେଳେ ସେକେ, ସେ ପ୍ରାୟ ରୁଟି ସେକିଦେଲା। ଆଉ ଏପଟେ ମୁଁ ବନ୍ଧାକୋବି ସିମ୍ପଲ୍ ସା, ଖାଲି ପିଆଜ ରସୁଣ ଦେଇକିରି ବନ୍ଧାକୋବି ଆଳୁ ଭଜା ଭଜି କରିଦେଇ ରେଡ଼ି କରିଦେଲି ଖାଇବା। ଏଠି ମୋର ରୁଟି ଫୁଟି ସବୁ ରେଡ଼ି କରିଦେଇଛି, ସେମାନେ ଖାଲି ବାସ୍ ଖାଇବେ। ଟାଇମ୍ ହେଇଗଲାଣି 9:00 ହେଇଗଲାଣି, ତ ଆଉ ଟିକେ ପରେ ଖାଇବେ। ଆଉ ମୁଁ ଟିକେ ରାତିରେ ସଜବାଜ ହେଇଗଲି, ବେବି ଆସୁ ଆସୁ ମୁଁ ଘର ଛାଡ଼ିକି ଦୌଡ଼ିଲି ପାର୍ଟି କରିବାକୁ। ତ ମାନେ ଏଇ ଯେଉଁ ଟାଇମ୍ଟା 6-7 ଦିନ ରହିଲେ ଆମର ହସ୍ପିଟାଲ ଇଏରେ ଦୌଡ଼ାଦୌଡ଼ି କଲି, ଟିକେ ଷ୍ଟ୍ରେସ୍ଫୁଲ୍ ଥିଲା ମାନେ ମାଇଣ୍ଡଟା, ତ ତେଣୁକରି ମୁଁ କହିଲି ହଉ ଯିବା ଟିକେ ରୋଷେଇବାସ ତ ସାରିଦେଲି, ରିଲାକ୍ସ କରିଦେଇ ଟିକେ ଟେନସନ୍ ଫ୍ରି ହେଇକି ଆସି ବେବିକି ମୁଁ ବାଏ କରିକି ଯାଉଛି, ମୁଁ ଆସୁଛି ବୋଲି। ତ ଚାଲନ୍ତୁ ଟିକେ ବୁଲିଦେଇ ଆସିବା ରେଷ୍ଟୁରାଣ୍ଟ, ଖାଇ ପିଇ ଦେଇ ଖାଇବାରେ ଯେତିକି ମୁଡ଼୍ ନୁହଁ, ଟିକେ ଯାଇକିରି ଟିକେ ସେଇ ମାହୋଲରେ ଟିକେ ଏନ୍ଜୟ କରିଦେଇ ଆସିବି। ଆଉ ପୁରା ଏକ୍ଜାମ୍ ଆହୁରି ଗୋଟେ ବାକି ଥିଲା, ମ୍ୟାଥ୍ ବାକି ଥିଲା, ସଣ୍ଡେ ଦିନ ବେବି ଆସିଲା, ତାର ଟ୍ୟୁଜ୍ଡେ ବାକି ଥିଲା। ହଁ ତ ତେଣୁକରି ଆମେ ତାକୁ ଜବରଦସ୍ତି ପାଠପଢ଼ାରେ ବସାଉଛୁ, ତାର ବିଲକୁଲ ବି ମୁଡ୍ ନାହିଁ ପାଠପଢ଼ାରେ ବସିବା ପାଇଁ। ତ ଏଇଟା ଆସିଗଲି ହୋଟେଲ୍ ଏବେର, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠି ପାଖଟା ପଟେ, ଆମେ କେବେ ମୁଁ କେବେ ଆସିନି। ତ ମ୍ୟାଡ଼ାମ୍ କହିଲେ ହଁ କ'ଣ ରୋଷେଇ ତ କିଛି କରିବାକୁ, ତମେ ତ କରିଦେଇ ଖାଲି ରୁଟିଟା ଭଜିଟା କରିଦେଇ ଆସ, ସେମାନେ ଖାଲି ଖାଇବେ, କିଛି ତ ପ୍ରୋବ୍ଲେମ୍ ହେବନି, ଖାଇଦେବ ଟିକେ ବସିବ। ଆଉ ମୁଁ କେତେ ଦିନ ହେଲାଣି ଯାଇନି ନା ମ୍ୟାଡ଼ାମ୍ଙ୍କ ଘରକୁ, ଜ୍ୱର ହେଲା, ଜ୍ୱର ପରେ ମାନେ ହସ୍ପିଟାଲ ଗଲେ, ଆଉ ତା ଭିତରେ ଟୋଟାଲି ଦେଖା କରିନି। ତ ସେମାନେ ସମସ୍ତେ ଟୋଟାଲି ଫ୍ୟାମିଲି, ଆଉ ସେ ଯେଉଁ ଚନ୍ଦନ ଭାଇ ଭାଉଜ ସେ ଯେଉଁ ଦେଖିଥିଲେ ଆପଣଙ୍କୁ, ସମସ୍ତେ ଆସିକି ରେଷ୍ଟୁରାଣ୍ଟରେ ମଜା ନେଉଛନ୍ତି। ଆଉ ସେଠି ବଢ଼ିଆ ମାନେ ମ୍ୟୁଜିକ୍ ପ୍ରୋଗ୍ରାମ୍ ଚାଲିଥିଲା, କ'ଣ କହିଲେ ଜଣେ ଗାଉଥିଲେ ବଢ଼ିଆ ପୁରୁଣା ପୁରୁଣା ଗୀତ, ଲେଡ଼ିଜ୍ ଆଉ ଜେଣ୍ଟସ୍ ଜଣେ,
ତ ମୁଁ ଯା ହଉ ମାନେ ଯେଉଁ ମାଇଣ୍ଡରେ ଟିକେ ଥିଲା କେମିତି ଗୋଟେ ଟିକେ ଆ ଭିତରେ ଟିକେ ବେବି ତ ଘରକୁ ଆସିଗଲା ତା ପାଇଁ ତ ମୁଁ ପୁରା ପ୍ରବଳ ପ୍ରବଳ ଖୁସି ହେଇଯାଇଛି ରିଲାକ୍ସ ଫିଲ୍ କରୁଥିଲି ବହୁତ ଖୁସି ଲାଗୁଥିଲା ଆଉ ଟିକେ ମୁଁ କହିଲି ରେଷ୍ଟୁରାଣ୍ଟରେ ବୁଲିଦେଇକି ଆଇଲେ ଆଉ ଟିକେ ମଜା ଲାଗିବ ଖାଇବା ବଡ଼ କଥା ନା ସେଇ ମାହୋଲରେ ଟିକେ ଭଲ ଲାଗିବ ତ ଗୀତ ଫିତ ସଣ୍ଡେ ଥିଲା ତ ସେଠି ଏମ୍ପାୟାରରେ ମ୍ୟୁଜିକ୍ ପ୍ରୋଗ୍ରାମ୍ ଥାଏ ତ ପୁରୁଣା କିଶୋର କୁମାର ଗୀତ ମହମ୍ମଦ ରଫି ଗୀତ ଆହୁରି ଲତା ମଙ୍ଗେସକର ଗୀତ ବହୁତ ସାରା ଗୀତ ବଢ଼ିଆ ବଢ଼ିଆ କରି ଗାଉଥିଲେ ତ ବହୁତ ରିଲାକ୍ସ ବହୁତ ସାରା ଗପସପ୍ ବହୁତ ସାରା ସେମାନେ ଅପଡେଟ୍ ନେଲେ କ'ଣ ହେଲା ସବୁ କେମିତି କ'ଣ ହେଲା ସବୁ ସବୁ ଟିକନିକ୍ ଫୋନ୍ରେ ତ ବେଶୀ କଥା ହେଇ ହୁଏନି ମ୍ୟାଡ଼ାମ୍ ସହିତ ପାଖରେ ବସିକିରି ଯାହା ବହୁତ ସାରା ଗପସପ୍ ହେଲା ଆଉ ଆସିଗଲା ଆମର ଫାଇନାଲ ମେନ୍ କୋର୍ସ ଆସିଗଲା ମୁଁ ଖାଇକି ମୋତେ ଆଉ କେଉଁଠି ମାନେ ମନ ଲାଗୁନି ବେବିକି ଛାଡ଼ିକି ଯିବାକୁ କୁଆଡ଼େ ମୁଁ ଫଟାଫଟ କେମିତି କାମ ସାରିକି ଘରକୁ ଆସିବି କୁଆଡ଼େ ଗଲେ ବି ଜଲ୍ଦି ଜଲ୍ଦି ଘରକୁ ପଳାଇ ଆସିବି ସେଇ ମୁଡ଼୍ରେ ମୁଁ ରହୁଛି ତ ଭେଜ୍ ବାରି ମୁଁ ଆଉ କ'ଣ କିଛି ଭେଜ୍ ଫେଜ୍ ଖାଇବାକୁ ଏମିତି ଜ୍ୱରରୁ ଉଠିଥିଲି ନା ମୋତେ କିଛି ପରିବାପତ୍ର ଏଯାଏଁ ବି ସ୍ୱାଦ ଆସୁନଥିଲା ତ ତେଣୁକରି ଡାଲ ମଖାନି ଆଉ ବଟର ନାନ୍ ପିଆଜ ଆଚାର ଦାବି ଦେଲି ଏଯାଏ ରେଷ୍ଟୁରାଣ୍ଟରେ ଦାବି ଦେଇକିରି ଯିବା ଘରକୁ ଯିବା ଭଲ ଲାଗିଲା ଦିନ ପରେ ଟିକେ ସମସ୍ତେ ଟିକେ ବାହାରକୁ ଯାଇକିରି ମିଶିକିରି ଆସିଲି ଭଲ ଲାଗିଲା ମ୍ୟାଡ଼ାମ୍ ହେଲା ତାଙ୍କର ଖାଇ ପିଇକିରି ମାନେ ଆହୁରି ତାଙ୍କର ସରିନଥିଲା ଗପସପ୍ ଚାଲିଥିଲା ବଟ୍ ମୁଁ କହିଲି ନାଇଁ ମୁଁ ପଳାଉଛି ତ ତେଣୁକରି ମୁଁ ଆଗୁଆ ପଳାଇ ଆସିଲି ଘରକୁ ଆଉ ଦେଖନ୍ତୁ ତାର ଯେଉଁ ଏ ଯଦି ଯାଇଥିବେ ଶହୀଦନଗରରେ ମେଘଦୂତ ଥିଲା ଆଗରୁ ତାର ନାଁଟା ଏବେ ଚେଞ୍ଜ ହେଇକିରି ଏବେ ମାନେ ବହୁତ ବର୍ଷ ହେଲା ଏମ୍ପାୟାର ହେଇଛି ବହୁତ ବଡ଼ ଡେକୋରେସନ୍ ଥିଲା ଯାହା ଟିକେ ଆପଣମାନଙ୍କୁ ଦେଖାଇଦେଲି ଆଉ ମୋତେ ବି ବହୁତ ଭଲ ଲାଗିଲା ତ ଚାଲନ୍ତୁ କାଶୁଛି କାଶ ମୋର ଏଯାଏଁ କମିନି ଚାଲନ୍ତୁ ଫଟାଫଟ ଯିବା ଘରକୁ ବେବି ଆମର କ'ଣ କରୁଛି ଦେଖିବା ଆଉ ତା ଛଡ଼ା ମୋତେ ମନ କେଉଁଠି ଲାଗୁନି ଜମା କେଉଁଠି ଲାଗୁନି ପେଟେ ମୁଁ ଖାଇଦେଇଛି ଆମ ପିଲାମାନେ କ'ଣ କଲେଣି ମୁଁ ଟିକେ ଦେଖେ ମନଟା ବି କାରଣ ଚିନୁ ଜଷ୍ଟ ଆସି ପହଞ୍ଚି ବେବି ଜଷ୍ଟ ଆସି ପହଞ୍ଚିଛି ନା ମୁଁ ପଳାଇଛି ବାହାରକୁ ତ ଏମାନେ ଖାଇ ବସିଛନ୍ତି ମୁଁ ଆସିଲା ବେଳକୁ ଖାଇ ବସିଛନ୍ତି ଆଗ ସିଧା ମୋର ଏଣ୍ଟ୍ରି ବେବି ଯୋଡ଼ି ଶୋଇଛି ହେଇଛି ମଶାରୀ ଭିତରେ ସାର ଛୋଇଛି ଆମ ବେବି କଣ୍ଡେଇ ଚାଲନ୍ତୁ ଲୁଗାପଟା ହସ୍ପିଟାଲରୁ ଆସିଛି ଗଦାଇ ପଡ଼ିଛି ତାକୁ କେତେବେଳେ କ'ଣ ସଫାସଫି ହବ ଆଉ ପଚାରୁଛୁ ଏମାନଙ୍କୁ କୋବି ଭଜା ଫଜା ଠିକ୍ଠାକ୍ ଥିଲା ନାହିଁ ତ ଚିହ୍ନ ତାର ରୁଟି କ୍ଷୀର ଭଜା ତ ରୁଟି କ୍ଷୀର ଭଜା ଆଉ ଟିକେ ଭାତ ମିଶାଇ ଖାଣ ଆମର ଟିକେ ଭାତୁଆ ପାଟି ପିଲାଗୁଡ଼ା ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି ବେବିକି ଧରି ନାଚିଗଲେଣି ଭେରାଇ ଖଣ୍ଡେ ଏମୁଣ୍ଡ ସେମୁଣ୍ଡ ନାଚିଗଲେଣି ବ୍ୟସ୍ତ ହୁଅନ୍ତୁନି ମୁଁ ତାକୁ ହେଲେଇନି ମୁଁ ଗୋଡ଼ ଧରିକି ନାଚି ପଡ଼ୁ ମାନେ ଗୋଡ଼ ଉଠେଇକିରି ମୁଁ ମୋର ନାଚିଯାଉଛି ନାଚିବାର କାରଣ ହେଉଛି କ'ଣ କହିଲେ ବହୁତ ସମୟ ହେଲାଣି ଶୋଇଲାଣି ତ ତାକୁ ତ ଯାହା ହେଲେ ବି ମାନେ ପ୍ରତି 2-3 ଆୱାର ଭିତରେ ଫିଡିଂ କରିବାକୁ ପଡ଼ିବ ବଟ୍ ଜମାରୁ ସେ ଉଠୁନି ତ ଖାଇବାକୁ ତ ପଡ଼ିବ ଚିନୁ କହିଲା ଦେଇ ତୁ ତାକୁ ସବୁ ଘର ଟିକେ ବୁଲେଇ ଦେଲୁ ନିଦ ଭାଙ୍ଗିଯିବ ତାର ବଟ୍ ଯେତେବେଳେ ଯେତେ ଯାହା କଲେ ବି ଜମା ଉଠୁନଥିଲା ତ ସେଇଥିପାଇଁ ମୁଁ ତାକୁ ଧରି ଟିକେ ନାଚିଗଲି ମୋ ଧନ୍ୟକୁ ମୋ ଚୁନାକୁ ମୋ ବେବିକୁ ଧରିକି
कंडई बेबीटा को धरिकी मुंडे नाची पकेली तो चलतु से बट उठिलानी एम पूरा खाली अन्य देके आम हाथ को टिके टिके देवे वर्षा आ कहू दिज जाक पूरा जाइंट तो फाइनाली मुझे टिके दया कर टिके टिके देली तो चलतु बेबी सत बहुत मस्त चलती आपको जब ब्लॉग भल लगे बहुत सारा लाइक सब्सक्राइब कमेंट करके बिल्कुल भूलेंगे। बाय बाय सी यू नेक्स्ट ब्लॉग बेबी बहुत सारा।